ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହରେକୃଷ୍ଣ ଦାସ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଚ୍ କେ ଡି ପ୍ରଡ଼କ୍ସନ୍ର କଲମର ସ୍ୱର କାର୍ଯ୍ୟକ୍ରମକୁ। ସବୁଦିନ ପରି ଆଜି ଗୋଟିଏ ଗପ ବିଷୟରେ କହିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ଅନୁତାପ। ଆକାଶ ଗାଁରୁ ସହରକୁ ବାପା ବୋଉଙ୍କ ସହିତ ଚାଲି ଆସେ, କାରଣ ତାଙ୍କର ସହରରେ ଭଡ଼ା ଘର ଥାଏ। ସେଇ ଭଡ଼ା ଘରର ରକ୍ଷଣାବେକ୍ଷଣ ପାଇଁ ତଥା ପଇସା ପତ୍ର ବୁଝିବା ପାଇଁ ଏଇସବୁ ଦାୟିତ୍ୱ ତାର ବାପାଙ୍କର ଥାଏ। ଏଠି କିଛି ଦିନ ରହିଲା ପରେ ଆକାଶ ପାଖ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ଯେତେବେଳେ ତାର ପାଠପଢ଼ା ସ୍କୁଲରେ ସରିଯାଏ ଓ ସେ କଲେଜରେ ପାଠ ପଢ଼ିବାକୁ ଯାଏ, ସେତେବେଳକୁ ତାର ପ୍ରାୟ ଅଭିଜ୍ଞତା ହୋଇସାରିଥାଏ ଭଡ଼ାଘର ସମ୍ଭାଳିବା ପାଇଁ। ସେଥିପାଇଁ ସେ ବାପା ବୋଉଙ୍କୁ କୁହେ, ତମେ ଗାଁକୁ ପଳାଅ ଆଉ ଯେଉଁ ଗାଁରେ ଜାଗା ବାଡ଼ି, ଗାଈ ଗୋରୁ ଅଛନ୍ତି, ସେଇଠି ଚାଷବାସ କର ଓ ବର୍ଷକରେ ଥରେ ଦେଖା କରିବା ପାଇଁ ଆସିବ। ମୁଁ ଏଇଠି ସବୁ ଦେଖାଶୁଣା କରିବି। ବାପାଙ୍କର ମଧ୍ୟ ପୁରା ବିଶ୍ୱାସ ଥାଏ ଯେ ସେ ଏଠି ରହି ଦେଖାଶୁଣା କରିପାରିବ। ସେଥିପାଇଁ ବାପା ବୋଉ ଆକାଶ କଥାରେ ରାଜି ହୁଅନ୍ତି ଓ ଗାଁକୁ ଯିବା ପାଇଁ ବାହାରନ୍ତି। ଆକାଶ ବାପା ବୋଉଙ୍କୁ ଛାଡ଼ିବାକୁ ବସ୍ ଷ୍ଟାଣ୍ଡକୁ ଯାଏ। ସେଠି ବସ୍ ଟିକେ ସମୟ ପରେ ଆସେ ଓ ଯେତେବେଳେ ବସ୍ରେ ଚଢ଼ିବାର ବେଳ ଆସେ, ସେତେବେଳେ ଆକାଶ ଓ ତା ବୋଉ ବହୁତ କନ୍ଦାକଟା କରନ୍ତି। ଆକାଶକୁ କହନ୍ତି, ତୋର ଦେହ ପାର ଯତ୍ନ ନେଉଥିବୁ, ଠିକ୍ ସମୟରେ ଖାଉଥିବୁ। ତାପରେ ସେମାନେ ଗାଁକୁ ପଳେଇ ଯାଆନ୍ତି। ସେଇଦିନଠାରୁ ଆକାଶ ପୁରା ଏକଲା। ବାପା ବୋଉଙ୍କର ଗାଁକୁ ଯିବା କିଛିଟା ଦିନ ହେଇନି, ତାକୁ ଭାରି ଏକଲା ଏକଲା ଲାଗେ। ସେ ବହୁତ କାନ୍ଦେ। ତଥାପି କିଛି ଦିନ ରହିଲା ପରେ ନିଜକୁ ଖାପ ଖୁଆଇ ଚଳେ। ଭଡ଼ା ଲୋକମାନଙ୍କ ସହ ଭାରି ଭଲ ବ୍ୟବହାର ତାର। କେଉଁ ଭଡ଼ା ଲୋକଙ୍କୁ ନିଜକୁ ଘର ମାଲିକ ପୁଅ ବୋଲି ଜାହିର କରିନି। ସୁଖ ଦୁଃଖ ହସ ଖୁସିରେ ରୁହେ ଓ ଭଲ ବ୍ୟବହାର କରେ। କିନ୍ତୁ ଯେଉଁ ଭଡ଼ା ଲୋକ ତାର କଥା ମାନେ ନାହିଁ, ସେ ତାକୁ ପାଟି କରେ ଓ ବୁଝାଏ ମଧ୍ୟ। ଆକାଶ ଯେତେ କଷ୍ଟରେ ଥିଲେ କି ଯଦି କେବେ ଦେହ ଖରାପ ହେଲେ ମଧ୍ୟ ସେ କାହାକୁ କିଛି କୁହେ ନାହିଁ। ସେ ସେଇ କଷ୍ଟରେ ନିଜେ ରୋଷେଇବାସ କରେ। ଯଦି ପୂଜା ପାର୍ବଣରେ ଘରେ ଭଲ ରୋଷେଇ କରିଥାଏ, ତାହେଲେ ଭଡ଼ା ଲୋକମାନଙ୍କୁ ଦିଏ ଓ ସେମାନେ ଖାଇସାରି କୁହନ୍ତି ଯେ ତୋର ଭାତ ଡାଲମା ବଢ଼ିଆ ହୋଇଛି, ଆମେମାନେ ସ୍ତ୍ରୀ ଲୋକ ହେଇକି ମଧ୍ୟ ଏତେ ଭଲ ରୋଷେଇ କରିପାରୁନୁ। ଏମିତି କିଛି ବର୍ଷ ବିତିଯାଏ। ଆକାଶର ବାପା ବୋଉ ମଧ୍ୟ ବେଳେବେଳେ ଗଣେଶ ପୂଜାରେ ବୁଲିବାକୁ ଆସନ୍ତି ଓ ଆକାଶ ମଧ୍ୟ ଗାଁକୁ ବର୍ଷକରେ ଥରେ ବୁଲିବାକୁ ଯାଏ। ଆକାଶ ଭାରି ମଜାଳିଆ ପିଲା। ସମସ୍ତଙ୍କ ସହିତ ସବୁବେଳେ ହସ ଖୁସିରେ କଥା ହୁଏ। କେବେ ନିଜର ଏକଲାପଣକୁ କିମ୍ବା ଦୁଃଖକୁ ଲୋକମାନଙ୍କୁ ଜାଣିବାକୁ ଦିଏନି। ଯେଉଁଦିନ ସେ ଦୁଃଖରେ ଥାଏ ଓ ଭଡ଼ା ଲୋକମାନେ ତାକୁ ପଚାରନ୍ତି ଯେ ତମର ଆଜି କ'ଣ ପାଇଁ ମନ ଦୁଃଖ ଅଛି, ଆକାଶ କୁହେ, ମୋର ସେମିତି କିଛି ହୋଇନାହିଁ। ଏଇ ଗୋଟେ ପଦ ହସରେ ଉଡ଼ାଇ ଦିଏ। ଥରେ ତାର ଭଡ଼ା ଘରେ ଗୋଟେ ଘର ଖାଲି ହୁଏ। ସେଇ ଘରେ ଗୋଟିଏ ପିଲା ରହିବାକୁ ଆସେ। ସେ ପିଲାର ବୟସ ପ୍ରାୟ 25 କି 27 ହେବ। ତାଙ୍କ ନାଁ ହେଉଛି ରୋହନ। ରୋହନ କିଛି ଦିନ ରହିଲା ଭିତରେ ଆକାଶ ତାଙ୍କ ସହିତ ବହୁତ ମିଶେ। ସେଇଦିନଠାରୁ ଆକାଶ ଓ ରୋହନର ଗୋଟିଏ ଆତ୍ମୀୟ ସମ୍ପର୍କ ଗଢ଼ି ଉଠିଥାଏ। ଆକାଶ ସବୁବେଳେ ରୋହନ ଭାଇ, ରୋହନ ଭାଇ ଡାକେ। ସେ ଏତେ ଦିନର ଭଡ଼ା ଲୋକଙ୍କ ସହିତ ମିଶିଛି ସତ, କିନ୍ତୁ ଏପରି ଲୋକ ସେ ଦେଖିନି। ଯେଉଁଦିନଠାରୁ ରୋହନ ଆସି ରହିଲେଣି, ସେଇଦିନଠାରୁ ପ୍ରାୟ ସମୟ ଆକାଶର କଥାବାର୍ତ୍ତା ହୋଇ କଟିଯାଏ। ବେଳେବେଳେ ରାତିରେ ସେ ରୋହନ ଭାଇ ପାଖରେ ଶୁଏ। ଯେଉଁଦିନ ରୋହନ କାମରୁ ଖଟି ଖଟି ଆସିଥାଏ, ତାହେଲେ ଆକାଶ ରୋଷେଇ କରିଥାଏ। ଦୁଇ ଜଣ ମିଳିମିଶି ହୋଇ ଖାଆନ୍ତି। ଏମିତି ଆକାଶର ଭଡ଼ା ଘରେ ରୋହନ ବହୁତ ଦିନ ହେଲାଣି ରହିଲାଣି। ଥରେ ରୋହନ ଜାଣିବାକୁ ପାଏ ଯେ ତାର ଆଉ 5-6 ମାସ ପରେ ଅନ୍ୟ ଜାଗାକୁ ବଦଳି ହୋଇଯିବ। ତେଣୁକରି ସେ ଆକାଶକୁ କୁହେ, ଆରେ, ତୁ ତ ମୋ ସହ ଏତେ ମିଶୁଛୁ, ଯେଉଁଦିନ ମୁଁ ତୋର ଘର ଛାଡ଼ି ଅଲଗା ଜାଗାକୁ ଯିବି, ତୁ ମୋତେ ମନେ ପକାଇବୁ ନା? ଆଉ ତୋତେ ବି ବହୁତ ଦୁଃଖ ଲାଗିବ। କିନ୍ତୁ କାହିଁକି କେଜାଣି ଆକାଶ କୁହେ, ତମେ ଯେତେ ଦୂରକୁ ଗଲେ ବି ମୋତେ କିଛି ଫରକ ପଡ଼ିବାର ନାହିଁ। ଏମିତି କେତେ ଭଡ଼ା ଲୋକ ଆସିଲେଣି ଆଉ ଗଲେଣି। ତମେ କ'ଣ ସେଥିରୁ ଅଲଗା ହୋଇଯିବ? ତମକୁ ବି ମୁଁ ଭୁଲିଯିବି। ତମ କଥା ବି ଟିକେ ହେଲେ ବି ମୋତେ ମନେ ପଡ଼ିବ ନାହିଁ। ରୋହନ କୁହେ, ତାହେଲେ ଠିକ୍ ଅଛି, ସେ କଥା ସମୟ ହିଁ କହିବ। ଦେଖିବୁ, ତୁ ମୋତେ ବହୁତ ଝୁରିବୁ। ଆକାଶ କୁହେ, ହଉ, ଦେଖିବା ଭାଇ କ'ଣ ହେଉଛି। ଏମିତି ରୋହନ ଓ ଆକାଶର ଅନେକ ଦିନ ହସ ଖୁସିରେ ବିତିଯାଏ ଓ ରୋହନର ଚାକିରିର ବଦଳି ପାଇଁ ନୋଟିସ୍ ଆସିଯାଏ। ଫଳରେ ତାକୁ ଘର ଛାଡ଼ିବାକୁ ପଡ଼େ। ରୋହନ ଘର ଛାଡ଼ିବା ଦିନ ଆକାଶକୁ ଧରି କୁଣ୍ଢାଇ ବହୁତ କାନ୍ଦେ। ତାପରେ କୁହେ, ହଉ ତାହେଲେ ମୁଁ ବାହାରୁଛି, ତତେ କେତେବେଳେ କେମିତି ଫୋନ୍ କରିବି, ହେଲା? ଆକାଶ କୁହେ, ହଉ, ଠିକ୍ ଅଛି। ପ୍ରଥମେ ପ୍ରଥମେ ଆକାଶକୁ କିଛି ଏକୁଟିଆ ଲାଗେ ନାହିଁ। କିନ୍ତୁ କିଛି ଦିନ ଗଲା ପରେ ତାକୁ ବହୁତ ରୋହନ ଭାଇର ପ୍ରତ୍ୟେକ କଥା ମନେ ପଡ଼େ। ବେଳେବେଳେ ଏତେ କଥା ମନେ ପଡ଼େ ଯେ ସେ ଖଟରେ ଶୋଇ ଭୋ ଭୋ ହୋଇ କାନ୍ଦି ଉଠେ। ଥରେ ବହୁତ ଦିନ ପରେ ରୋହନ ଆକାଶକୁ ଫୋନ୍ କରିଥାଏ। କୁହେ, ଆକାଶ, କେମିତି ଅଛୁ? ତୁ ତ ମୋତେ ଜମାରୁ ଫୋନ୍ କରୁନାହୁଁ। ଆଗରୁ ଯେଉଁ କଥା କହୁଥିଲୁ ଯେ ମୋତେ ଭୁଲିଯିବୁ ବୋଲି, ଭୁଲି ଯାଇଥିବୁ ବୋଧେ। ଆକାଶ ସେମିତି କିଛି ପଦ କହି ଫୋନ୍ ରଖିଦିଏ। ତାପରେ ବହୁତ କାନ୍ଦେ ଓ ସେ ଅନୁତାପ କରେ ଯେ ଯେତେବେଳେ ରୋହନ ଭାଇ ତା ପାଖରେ ଥିଲା, ସେତେବେଳେ ସେ ତା'ର ମୂଲ୍ୟ ବୁଝିପାରୁନଥିଲା, କିନ୍ତୁ ଏବେ ତା'ର ମୂଲ୍ୟ ବୁଝିପାରୁଛି। ଯେଉଁଦିନ ରୋହନ ଭାଇ ଫୋନ୍ କରନ୍ତି, ସେ ବହୁତ ଖୁସି ହୋଇଯାଏ। ପ୍ରାୟ ଗୋଟିଏ ଗୋଟିଏ ଦିନ ଫୋନ୍ର ବାଟ ଚାହିଁ ରହି ଆସିଥାଏ। ଏଇଠି କାହାଣୀ ଶେଷ ହେଉଛି ଅନୁତାପ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।